ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ବିନା ପୋଲିସ କର୍ମୀଙ୍କ ସହାୟତାରେ ଫେରାର ହୋଇଥାଇପାରେ। ଏଇ ଲଜିକ୍କୁ ଏଇ ତଥ୍ୟକୁ ଆପଣ ସ୍ୱୀକାର କରୁଛନ୍ତି ଯେ ବିନା ପୋଲିସ ଏଥିରେ ଫେରାର ହୋଇଥାଇପାରେ ହାଇଦର? ଦେଖନ୍ତୁ, ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଶା ଲୋକଙ୍କର ଓଡ଼ିଶା ପୋଲିସ ପ୍ରତି ଯୋଉ ଆସ୍ଥା ଆଉ ଭରସା ଥିଲା, ଏଇ ଗୋଟିଏ ଘଟଣା ପାଇଁ ସମସ୍ତଙ୍କର ଆସ୍ଥା ଆଜି ନଷ୍ଟ ହୋଇଛି। ମୁଁ କହିବି ପୋଲିସର ବିନା ସଲାସୁତୁରାରେ ଏଭଳିଆ ଘଟଣା କେବେ ବି ହେଇପାରିବ ନାହିଁ। ଏବଂ ତାଙ୍କୁ ଜଗିବା ପାଇଁ ବା ତାଙ୍କୁ ୱାଚ୍ କରିବା ପାଇଁ ତାଙ୍କର ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଥିଲା, ଏଭଳିଆ ଏକ ହୀନ ଚକ୍ରାନ୍ତ ପାଇଁ ପୋଲିସର ଦୁର୍ବଳ ବ୍ୟବସ୍ଥା ପାଇଁ ମଧ୍ୟ ମୁଁ ଭାବୁଛି ଭିତରିଆ କିଛି ନା କିଛି ଯୋଜନା କରାହେଇଛି। ଏବଂ ଏଟା ସମ୍ବଲପୁର ଠାରୁ ହିଁ ଯୋଜନା ଆରମ୍ଭ ହେଇଛି, ତାକୁ ଭାରତର ବାହାରକୁ ପଠେଇବା ଦବା ପର୍ଯ୍ୟନ୍ତ ଗୋଟେ ପ୍ରି ପ୍ଲାନ ଆରେଞ୍ଜମେଣ୍ଟ କରାହେଇଛି। ଆପଣଙ୍କର ବିଜୟ ମହାପାତ୍ର ବିଜେପି ନେତା ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଏହାକୁ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଆଜିର ଷଡ଼ଯନ୍ତ୍ର ନୁହେଁ, 2-3 ମାସ ତଳୁ ଷଡ଼ଯନ୍ତ୍ର କରାଯାଇଛି, ତା କେଉଁଠି ନା କେଉଁଠି ସତ ହୋଇପାରେ ଆପଣ ଯାହା ଅନୁମାନ କରୁଛନ୍ତି? ନିଶ୍ଚିତ ସତ କଥା, ତାକୁ କୌଣସି ପ୍ରକାର ମାନେ ଆଉ ଧରିପାରିବେ ନାହିଁ, ତାକୁ କୌଣସି ପ୍ରକାର ଧରିପାରିବେ ନାହିଁ। ମୋର ଦୃଢ ବିଶ୍ୱାସ, ମୋର ଯାହା ଅଭିଜ୍ଞତା ଅଛି, ମୁଁ ଅନୁମାନ କରୁଛି ସେ ନିଶ୍ଚିତ ବାଂଲାଦେଶ ଦେଇକି ସେ ବାହାରକୁ ଚାଲିଯିବେ, ସାଉଦି ଆରବରେ କୋଉଠି ନା କୋଉଠି ଯାଇକି ବସିବେ। ଯେହେତୁ ସେ ଲାଇଫ୍ କନଭିକ୍ଟ ଥିଲେ, ଜାଣିଛନ୍ତି ଓଡ଼ିଶାରୁ ମୁଁ ଆଉ ବାହାରି ପାରିବି ନାହିଁ, ଜେଲରୁ ମୁଁ ବାହାରି ପାରିବି ନାହିଁ, ତେଣୁ ଅବଶିଷ୍ଟ ଅର୍ଥାତ ଆମ ଓଡ଼ିଶା ପୋଲିସର ପାରିବା ପୁଣି ଏତିକିରେ ହିଁ ଶେଷ ଯେ ଗୋଟେ ଅପରାଧୀ ଜେଲରୁ ନୁହେଁ ମେଡିକାଲରୁ ଖସି ଯାଉଛି ଏବଂ ବାଂଲାଦେଶ ହେଉ ବାଂଲାଦେଶ ଦେଇ କୁଆଡ଼େ ନିର୍ବିଘ୍ନରେ ଫେରାର ହେଇଯାଉଛି। ପୋଲିସ ତ କହିଲା ନା ଆମେ ସୀମା ଜଗିଛୁ, ଜିଲ୍ଲାୱାରୀ ସମୀକ୍ଷା କରାଯାଉଛି, ଜିଲ୍ଲାୱାରୀ ସୀମା ଜଗିଛୁ, ତା ସତ୍ତ୍ୱେ ବି ଫେରାର ହେଇଯାଇଛି ହାଇଦର, ଆପଣଙ୍କୁ ଲାଗୁଛି? କଥା ଇଏ ଲୋକଙ୍କୁ ଗୋଟେ ଭୁଆଁ ବୋଲିବା ଭଳିଆ କଥାବାର୍ତ୍ତା ହଉଛି ଏଥିରେ। ଆପଣଙ୍କର ଏତେ ବଡ ଅପରାଧୀ ସିଏ ଗୋଟେ ରାଜ୍ୟର ନମ୍ବର ୱାନ୍ ଅପରାଧୀ ବୋଲି କହିଲେ ଅତ୍ୟୁକ୍ତି ହବନି, ତା ପାଇଁ ଏତେ ଢିଲା ବ୍ୟବସ୍ଥା କାହିଁକି କରାହେଲା? ସୁପରଭାଇଜିଂ ଅଫିସର ମାନେ ଏତେ ଥିଲେ, କନଷ୍ଟେବଳ ଉପରେ ଦାୟିତ୍ୱ ଦିଆଗଲା, ଏତେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ କଣ ଥିଲା? ଆ ପାଇଁ ସମସ୍ତେ ଜାଣିଛନ୍ତି ଏଭଳି ଗୋଟେ ଅପରାଧୀ ଖସିଗଲେ ଓଡ଼ିଶା ପୋଲିସ ଉପରେ ଗୋଟିଏ ବଡ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହବ, ଓଡ଼ିଶା ପୋଲିସ ସମ୍ମାନ ନଷ୍ଟ ହବ, ସାରା ଭାରତ ବର୍ଷରେ ଏହାର ଆଲୋଚନାର ବିଷୟ ହବ। ଏଭଳିଆ ଜଣେ ଅପରାଧୀ ଚାଲିଯିବ, ତା ପାଇଁ କୌଣସି ବ୍ୟବସ୍ଥା, ସଠିକ ବ୍ୟବସ୍ଥା କରାଗଲା ନାହିଁ। ସମ୍ବଲପୁର ପାଖରୁ କଟକ ପର୍ଯ୍ୟନ୍ତ ଆସିଲା, କଟକରେ ମାଳମାଳ ପୋଲିସର ବ୍ୟବସ୍ଥା ଅଛି, କିନ୍ତୁ ଏଭଳିଆ ଅପରାଧୀକି ଖସି ଦବା ପାଇଁ, ଖସି ଯିବା ପାଇଁ ଯୋଉ ପ୍ଲାନିଂ ହେଇଛି, ଆ ଭିତରେ ବହୁତ ଲୋକ ଅଛନ୍ତି, ଆଜି ତଦନ୍ତ ହବ।